ଖୁଲା ହେଲେ ଓକିଲ ନାଇଁନ, ଲାଇସେନ୍ସ ବାତିଲ ପରେ ନାଇଁ ହେବାର କୋର୍ଟ କାମ, ହଇରାଣ ହେଉଛନ୍ ସାଧାରଣ ଲୋକେ। ସମ୍ବଲପୁରେ ଅଦାଲତ ଖୁଲା ହେଲେ ଓକିଲ ନାଇଁନ, ଓକିଲ ମାନଙ୍କ ଲାଇସେନ୍ସ ବାତିଲ ହେଲା ପରେ କୋର୍ଟ କାମ ନାଇଁ ଚାଲବାର। ସ୍ଥାୟୀ ହାଇକୋର୍ଟ ବେଞ୍ଚ ଲାଗି ସମ୍ବଲପୁରରେ ଚାଲିଥିବାର ସତ୍ୟାଗ୍ରହ ଆନ୍ଦୋଳନରେ ଗଲା 12 ତାରିଖ ଉତ୍ତେଜନା ହୋଇଥିଲା। ଇ ସମୟଥି ଜିଲ୍ଲା ଜଜ୍ ଅଦାଲତ ଭିତରକେ ପଇକିନା ଲୋକମାନେ ଭଙ୍ଗାରୁଜା କରିଥିଲେ। ଘଟଣାଥି ସୁପ୍ରିମକୋର୍ଟ ସମ୍ବଲପୁର ବାର୍ ଆସୋସିଏସନର 39 ଜଣ ଓକିଲଙ୍କ ଲାଇସେନ୍ସ 18 ମାସ ଲାଗି ରବ୍ଦ କରବାର ସଙ୍ଗେ ଅନ୍ୟ ସବୁ ଓକିଲଙ୍କ ଲାଇସେନ୍ସ ସାମୟିକ ଭାବେ ରବ୍ଦ କରିଛନ୍। ଅଦାଲତ ଖୋଲିଥିଲେ ବି ଆଇନଜୀବୀ କିଏ ନାଇଥିବା ଲାଗି ସାଧାରଣ ଲୋକମାନେ ଆଇକିନା ଫେରି ଯାଉଛନ୍। ତ ଓକିଲ ସବୁବେଳେ ହାଜିରା ପକାଉଥିଲା, ଆଜି ଓକିଲ ନଥିବାରୁ ଆମେ ଖବର ପାଇଲୁ, ନୂଆ ହାଜିରା ନଦେଲେ ତ ୱାରେଣ୍ଟ ବାହାରିଯିବ ନା, ତେଣୁ ହାଜିରା ପକାଇଲୁ। ହମନେ ବୋଲେ ରାସ୍ତା କାହା ସେ ସୁନ ରାସ୍ତା ବତା ଦିଏ, ଯହାଁ ସେ ଯା ସିଡି ଲଗି ସିଡି ସେ ଉପର ଜାନା ତୋ ଉପର ଏଣ୍ଡ ମେ ଜାନା ତୋ ଏଣ୍ଡ ମେ ଯାଏଗେ ଓହାଁ ପେ ଆପକା ହୋ ଜାଏଗା ଉସମେ ଓହାଁ ପେ ଗେ ଆସେ ଉସମେ ହେଲ୍ପ କର ରହେ ହୈ। ହାଁ ହେଲ୍ପ କିଆ ହୈ, ଆପକା କାମ ହୁଆ। ହାଁ ହୁଆ ହୈ। ସିଆଡ଼େ 12 ତାରିଖ ଘଟଣା ଥି ଟାଉନ ଥାନା ନେ ଅଦାଲତ ଆର ପୁଲିସ ଆଡୁ ଭିନ୍ ଭିନ୍ 5ଟା ମାମଲା ରୁଜୁ ହେଇଛି। ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ସମ୍ବଲପୁର ପୁଲିସ 23 ଜଣ ଆଇନଜୀବୀଙ୍କୁ ଗିରଫ କରିଛି। ଏନ୍ତାକି ଭଙ୍ଗାରୁଜା ଘଟଣାରେ 8 ଜଣ କିନ୍ନର ଆର୍ ଜଣେ ସାଧାରଣ ଲୋକେ ଗିରଫ କରିକିନା କୋର୍ଟ ଚାଲାଣ କରାଯାଇଛି। ସିଆଡ଼େ ଜିଲ୍ଲା କୋର୍ଟ ନିର୍ଦ୍ଦେଶ ପରେ ଜିଲ୍ଲା ଦୌରା ଜଜ୍ ମେନ୍ ଗେଟ୍ ନେ ଗୋଟେ ହେଲ୍ପ ଡେସ୍କ କରିଛନ୍। କେନ୍ଦ୍ରୀୟ ଯୋଉ ବାର୍ ଆସୋସିଏସନ୍ ଅଛି ତାକୁ ଆମେ ନିବେଦନ କରିବା ପାଇଁ ଚାହୁଁଛୁ ଯେ ଏଇ ଯୋଉ ଜିନିଷ ଘଟି ଯାଇଛି ସେ ତାକୁ ଆପଣ ସମ୍ବଲପୁର ଜନସାଧାରଣ ଯେମିତି ଆଗାମୀ ଦିନରେ ସୁବିଧା ସୁଯୋଗ ପାଇବେ, କାହାର ଅସୁବିଧା ନ ହେବ, ସେଥିପାଇଁ ଆମେ ତାଙ୍କୁ ନିବେଦନ କରୁଛୁ ଯେ ବାକିମାନଙ୍କର ଯେଉଁମାନଙ୍କର ଲାଇସେନ୍ସ ରଦ୍ଦ କରିଛନ୍ତି କିଛିଟା ତାକୁ ଯଦି ତାର ରଦ୍ଦକୁ କ୍ୟାନସେଲ୍ କରିବେ ତ ଆଗାମୀ ଦିନରେ ସମ୍ବଲପୁରର ଜନସାଧାରଣ ତଥା ପଶ୍ଚିମ ଓଡ଼ିଶାର ଜନସାଧାରଣ କିଛିଟା ସୁବିଧା ସୁଯୋଗ ପାଇକି ତାଙ୍କର କାର୍ଯ୍ୟକ୍ରମ କରିପାରିବେ। ଗତକାଲି ଆମେ ଶୁଣିଥିଲୁ 2 ଜଣ ଖାଲି ଆସିକି ଭୁବନେଶ୍ୱର କିଏ ଗୋଟେ କ'ଣ ପ୍ରେସିଡିଂ କରିଥିଲେ ବୋଲିକିରି, ଏଇଟା ବହୁତ ଅସୁବିଧା ହେଉଛି। ସୁପ୍ରିମକୋର୍ଟକୁ ରାଜ୍ୟ ସରକାର ଏପ୍ରାଇଜ୍ କରିବା କଥା କିମ୍ବା ଏ ପୁଲିସ ପ୍ରଶାସନ ଏପ୍ରାଇଜ୍ କରିବା କଥା ଯେ ପରିସ୍ଥିତି ଶାନ୍ତ ହେଲାଣି, କମସେ କମ୍ ରିଭୋକ୍ କରିଦିଅନ୍ତୁ ତାଙ୍କର ଲାଇସେନ୍ସ ଗୁଡା, କାମ ଗୁଡା ଚଳିବ ଯେମିତି। କୋର୍ଟରେ କାମ ଥିଲା, ବାକି ଆଡ଼ଭୋକେଟ୍ କେହି ନାଇଁନ ବେଲେ ଡେଟ୍ ପ୍ରେଜେଣ୍ଟ ହେବାଟା ଖାଲି ହେଇଯାଉଛି। ଆମେ ଯାଇ ଗଲୁ ଆଇଲୁ ଦେଖିଲୁ କେହି ନାଇଁନ, ପଲାମୁ ଫେର ଆଉ କାଁ କରମୁ, ବିଲକୁଲ କେହି ନାଇଁନ, କିଏ ଜାଣେ ଆଜ୍ଞା, କେହି ତ ନାଇଁ ଦିଶିବାର ତ ହେଲ୍ପ ଡେସ୍କଟା ଅଛେ, ହେଲ୍ପ ଡେସ୍କ ସେମାନେ ପଚାରିଲେ ନାଇଁ କେହି ନାଇଁନ ବୋଲିକିରି କହୁଛନ୍। ଗୋଟେ ଆଡ଼େ ଓକିଲ ନାଇଁଥିବାର ସମ୍ବଲପୁର ଥି ଦିନକେ ଦିନ ମାମଲା ବଢି ଚାଲିଛି। ଓକିଲ ମାନଙ୍କ ଲାଇସେନ୍ସ ଜଲ୍ଦି ନାଇଁ ଫେରିଲେ ଆଗକି ସ୍ଥିତି ସାଙ୍ଘାତିକ ହେବା ବୋଲି କହିଛନ୍ ସହରବାସୀ। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ଆର ଅଜିତଙ୍କ ସାଙ୍ଗେ ଶୁଭଶ୍ରୀ ଆର ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।